ସୋମବାର ସାଧାରଣ କାଳର ସପ୍ତଦଶ ସପ୍ତାହ। ଆଜିର ବିଷୟ, ଆପଣ ଏକ ପରିବର୍ତ୍ତନ କରିପାରିବେ କି? ସ୍ୱର୍ଗ ରାଜ୍ୟ ଏ ପ୍ରକାର ଗୋଟିଏ ସୋରିଷ ଦାନା ପରି, ଯାହା ନେଇ ଜଣେ ଲୋକ ଆପଣା କ୍ଷେତ୍ରରେ ବୁଣିଲା। ତାହା ତ ସବୁ ବୀଜଠାରୁ କ୍ଷୁଦ୍ର, ମାତ୍ର ତାହା ବଢ଼ିଲେ ସବୁ ଶାଗଠାରୁ ବଡ଼ ହୋଇ ଏପରି ଗଛ ହୁଏ ଯେ ଆକାଶର ଚଢ଼େଇମାନେ ଆସି ତାହାର ଡାଳରେ ବାସ କରନ୍ତି। ଆଜିର ପ୍ରାର୍ଥନା। ହେ ପ୍ରଭୁ, ମୁଁ ଜାଣେ ତୁମ ବିନା ମୁଁ କିଛି ନୁହେଁ। ତୁମ ବିନା ମୋ ଜୀବନର କୌଣସି ଅର୍ଥ ନାହିଁ। ମୋ ଜୀବନ ପାଇଁ ତୁମର ପରିପୂର୍ଣ୍ଣ ଓ ଗୌରବ ଯୋଜନା ଗ୍ରହଣ କରିବାକୁ ମୋତେ ସାହାଯ୍ୟ କର। ଯୀଶୁ, ମୁଁ ତୁମ ଉପରେ ଭରସା କରେ। ଆମେନ୍।